ଜୟ ଜଗନ୍ନାଥ। ନମସ୍କାର। କେମିତି ଅଛନ୍ତି? ଇଏ ଗୋଟିଏ ଜଟିଳ ପ୍ରଶ୍ନ ନା? ଆଜିକାଲି ଯେକୌଣସି ଲୋକକୁ ଯଦି ଆମେ ପ୍ରଶ୍ନ କରିବା କେମିତି ଅଛନ୍ତି, ତାହେଲେ ଉତ୍ତର ଦେବା ପାଇଁ ସର୍ବପ୍ରଥମେ ସେ ହଡ଼ବଡ଼େଇ ଯାଉଛି। କ'ଣ କହିବ? ଭଲରେ ଅଛି ନା ଆଉ କିଛି ଅସୁବିଧା ଅଛି ବୋଲି କହିବ? ନାଇଁ ଆଜ୍ଞା, ଯଦି ଆମେ ସକାରାତ୍ମକ ଚିନ୍ତାଧାରା ନେବା, ତାହେଲେ ଆମେ ଭଲରେ ଅଛେ। ଅର୍ଥାତ୍ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ଦୃଷ୍ଟିରୁ ଆମେ ଭଲରେ ଅଛେ। ଆଉ ଯଦି ନକାରାତ୍ମକ ଚିନ୍ତାଧାରା ନେବା, ତାହେଲେ ମନରେ ବିଭିନ୍ନ ପ୍ରଶ୍ନ ଆସିବ। ଆପଣମାନେ ଭାବୁଥିବେ, ଏତେ ଦିନ ଧରି ଆର୍ଯ୍ୟବାବୁ ଗଲେ କୁଆଡ଼େ? ମୁଁ ଅଛି ଆଜ୍ଞା, ଆପଣମାନଙ୍କ ସାଥିରେ ଅଛି। ଆଉ ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ ଯେ ମୁଁ ମାସ୍କଟା ପରିଧାନ କରିଥିଲି, ଏବେ କାଢ଼ିଲି କାହିଁକି? ବର୍ତ୍ତମାନ ମୁଁ ଯେଉଁଠି ଅଛି, ମୋ ପାଖରେ କେହି ନାହାନ୍ତି। ଆମକୁ ସାମାଜିକ ଦୂରତା ରକ୍ଷା କରିବାକୁ ହେବ ଏବଂ ମାସ୍କ ସଦା ସର୍ବଦା ପରିଧାନ କରିବାକୁ ହେବ। ଆଉ ଆବଶ୍ୟକ ହେଲେ ଆପଣମାନେ ଦୁଇ ଦୁଇଟି ମାସ୍କ ପରିଧାନ କରନ୍ତୁ, ଏହି ବିନମ୍ର ନିବେଦନ ଆପଣମାନଙ୍କୁ। ନିୟମିତ ଭାବରେ ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ନିହାତି ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ ଆଜ୍ଞା। ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ଭଲରେ ରହିବାକୁ ସୁଯୋଗ ଦିଅନ୍ତୁ। ତେବେ କଥା କଚିତ୍ର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଗୋଟିଏ ଛୋଟ ପ୍ରସଙ୍ଗରୁ ଅୟମ ଆରମ୍ଭ କରିବା। ଗୋଟିଏ ସୁନ୍ଦର ବହି ଯାଉଥିବା ନଈଟିଏ। ସେଇ ନଈ କୂଳରେ ଗୋଟିଏ ଝଙ୍କାଳିଆ ବରଗଛ। ସେଇ ବରଗଛ ଉପରେ ଗୋଟେ ପକ୍ଷୀ ରହୁଥିଲା। ପକ୍ଷୀଟି ମନରେ ଆଜ୍ଞା ଗୋଟିଏ ପ୍ରଶ୍ନ ଆସିଲା। ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଦେଶ ଦେଶାନ୍ତର କେତେ ଜାଗା ବୁଲିଲା, ହେଲେ କୌଣସି ଲୋକଠାରୁ ସଠିକ ଉତ୍ତର ସେ ପାଇପାରିଲା ନାହିଁ। ଶେଷରେ ନିରାଶ ହୋଇ ପୁଣି ସେ ଗଛକୁ ଫେରିଆସିଲା। ସେଇ ଗଛରେ ବାସ କରୁଥାଏ, ବସାଟିଏ କରିଥାଏ। କିନ୍ତୁ ଯେହେତୁ ନଦୀ କୂଳରେ ଝଙ୍କାଳିଆ ବରଗଛଟି, ସେ ନଦୀକୁ ବିଭିନ୍ନ ଲୋକ ଗାଧେଇବାକୁ ଆସନ୍ତି। ଅନ୍ୟାନ୍ୟ କୃତ୍ୟ କରିବାକୁ ଆସୁଥିବା ଲୋକଙ୍କୁ ଦେଖିଲା କ୍ଷଣି ପକ୍ଷୀଟି ସେଇ ପ୍ରଶ୍ନ ପଚାରିବା ଆରମ୍ଭ କରିଦିଏ। କିନ୍ତୁ ପକ୍ଷୀର ଭାଷା ବୁଝିବ କିଏ? ଲୋକମାନେ ଶୁଣନ୍ତି ଆଉ ନିଜ କର୍ମରେ ପ୍ରସ୍ଥାନ କରନ୍ତି। ଏଇଭଳି ଭାବରେ କିଛି ଦିନ ବିତିଗଲା। ପକ୍ଷୀଟି ମନରେ କିନ୍ତୁ ପ୍ରଶ୍ନଟି ସବୁବେଳେ ଉଙ୍କି ମାରୁଥାଏ। ଦିନେ ଜଣେ ଋଷି ସେଇ ବାଟ ଦେଇ ଯାଉଥିଲେ। ସେ ଋଷିଙ୍କର ନାମ ହେଉଛି ବାଘଭଟ୍ଟ। ଋଷି ବାଘଭଟ୍ଟଙ୍କ ପାଖରେ ଗୋଟିଏ ବିଶେଷ ଗୁଣ ଥିଲା ଯେ ସେ ପକ୍ଷୀମାନଙ୍କର ଭାଷା ବୁଝିପାରୁଥିଲେ। ହଠାତ୍ ତାଙ୍କ କାନରେ ଏ ପକ୍ଷୀର ଶବ୍ଦ ବାଜିଲା। ସେ ଅଟକି ଗଲେ। ଅଟକି ଗଲା ପରେ ମନ ଦେଇ ଶୁଣିଲେ। ପକ୍ଷୀଟି କହୁଛି, "କୋ ରୁଖ୍, କୋ ରୁଖ୍, କୋ ରୁଖ୍।" ବାଘଭଟ୍ଟ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, "ହିତ ଭୁକ୍, ମିତ ଭୁକ୍, ଋତ ଭୁକ୍।" ସେ ଗଛ ମୂଳରେ ଜଣେ ପଥିକ ରହୁଥିଲେ ଅନେକ ଦିନରୁ ଆଜ୍ଞା। ପଥିକ ଜଣକ ଆଶ୍ଚର୍ଯ୍ୟ ହେଲେ। କହିଲେ, ଏଇ ପକ୍ଷୀଟି ଏଇ ଗଛରେ ସବୁବେଳେ ରହୁଛି ଆଉ ଏଇ ପ୍ରଶ୍ନଟି ସମସ୍ତଙ୍କୁ ପଚାରୁଛି, କେହି ତାର ଉତ୍ତର ଦେଇପାରିଲେନି। ମୋତେ ଲାଗୁଛି ଏଇ ଋଷି ଜଣକ ତା ଉତ୍ତର ବୋଧେ ଜାଣିଛନ୍ତି। କାରଣ ସଙ୍ଗେ ସଙ୍ଗେ ସେ ଲୋକଟି ଦେଖିଲା, 2-3 ସେକେଣ୍ଡ ଭିତରେ ସେ ପକ୍ଷୀଟି ସେ ଗଛ ଛାଡ଼ି ଦୂର ଗଗନକୁ ଉଡ଼ିଗଲା, ଆନନ୍ଦ ମନରେ ଉଡ଼ିଗଲା। ଲୋକଟି ପଚାରିଲା, "ହେ ବାବାଜୀ ମହାଶୟ, ଆପଣ କ'ଣ ଏଇ ପକ୍ଷୀର ଭାଷା ବୁଝିପାରିଲେ?" ସେ ଟିକେ ମୁରୁକି ହସା ଦେଇ କହିଲେ, "ହଁ, ବୁଝିପାରିଲି।" ନା, ସେ କ'ଣ ପଚାରୁଥିଲା? ନା, ସେ ପଚାରୁଥିଲା, "କୋ ରୁଖ୍, କୋ ରୁଖ୍, କୋ ରୁଖ୍।" ଏହାର ମାନେ କ'ଣ? ଏହାର ମାନେ କିଏ ସୁସ୍ଥ, କିଏ ନିରୋଗ? ଆପଣ କି ଉତ୍ତର ଦେଲେ? ବାଘଭଟ୍ଟ କହିଲେ, "ମୁଁ ତାକୁ କହିଲି ହିତ ଭୁକ୍, ମିତ ଭୁକ୍, ଋତ ଭୁକ୍।" ଏହାର ଅର୍ଥ ଆମ ଶରୀର ପାଇଁ ଯାହା ହିତକାରୀ, ସେଭଳି ଭୋଜନ ଆମେ କରିବା ଉଚିତ। ତେବେ ହିତକାରୀ ଭୋଜନ କ'ଣ? ଆପଣମାନେ ବି ଭାବୁଥିବେ, ହିତକାରୀ ଭୋଜନ କ'ଣ ହେଇପାରେ? ଆମେ ସମସ୍ତେ ଜାଣୁ, ପୁଣି ଜାଣି ବାନର ଭଳି କାର୍ଯ୍ୟ କରୁ। ଆମିଷ ଭକ୍ଷଣ କରିବା କଦାପି ହିତକାରୀ ନୁହେଁ। ମଦ୍ୟପାନ କରିବା, କୌଣସି ନିଶାଦ୍ରବ୍ୟ ସେବନ କରିବା କଦାପି ହିତକାରୀ ନୁହେଁ। ତେବେ ହିତକାରୀ ଖାଦ୍ୟ କ'ଣ? ବିଭିନ୍ନ ପ୍ରକାର ଶାକସବଜି ବା ପନିପରିବାରେ ତିଆରି ବିଭିନ୍ନ ପ୍ରକାର ତରକାରୀ ଆପଣମାନେ ଖାଇପାରିବେ। ସାତ୍ୱିକ ଆହାର କରିପାରିବେ, ଫଳମୂଳାଦି ଆହାର କରିପାରିବେ, ଦୁଗ୍ଧପାନ କରିପାରିବେ। ଏସବୁ ହେଉଛି ଶରୀର ପାଇଁ ହିତକାରୀ ଖାଦ୍ୟ। ହିତ ଭୁକ୍ ଏବଂ ଦ୍ୱିତୀୟ ଶବ୍ଦଟି ଥିଲା ମିତ ଭୁକ୍। ମିତ ଭୁକ୍ ମାନେ କ'ଣ? ପରିମିତ ଭୋଜନ କରିବେ, ଅର୍ଥାତ୍ ସମ ପରିମାଣର ଭୋଜନ କରିବେ, ଅଧିକ ଖାଇବେ ନାହିଁ କିମ୍ବା କମ୍ ଖାଇବେ ନାହିଁ। ଏବଂ ଋତଭୁକ୍ର ମାନେ କ'ଣ? ଋତଭୁକ ଅର୍ଥ ହେଲା ସମୟାନୁସାରେ ଭୋଜନ କରିବେ। ଯେଉଁ ସମୟରେ ଯାହା ଖାଇବା କଥା, ସେଇ ସମୟରେ ହିଁ ତାହା ଖାଇବେ। ସଠିକ ସମୟରେ ଖାଇବା ପାଇଁ ଚେଷ୍ଟା କରିବେ। ତେବେ ଶରୀର ପାଇଁ ହିତକାରୀ ଏବଂ ପରିମିତ ଭୋଜନ, ପୁଣି ସମୟାନୁସାରେ ଯିଏ ଭୋଜନ କରେ, ସେ ସୁସ୍ଥ ଏବଂ ସେ ନିରୋଗ। ଦେଖିଲେ ତ, ପକ୍ଷୀ ମନରେ ଉଠୁଥିବା ଏଇ କ୍ଷୁଦ୍ର ପ୍ରଶ୍ନଟିର ଉତ୍ତର ବାଗଭଟ୍ଟ କେତେ ସରଳ ଭାବରେ ବୁଝାଇଦେଲେ। ମୋ କହିବାର ଅର୍ଥ, ଏବେ କରୋନା କଟକଣା ଭିତରେ ଆମେ ସମସ୍ତେ ଅଛେ, ଗୃହବନ୍ଦୀ ହୋଇ ରହିଛେ। ଆମ ଛାତ ଉପରେ କେତେ ପକ୍ଷୀ ଉଡ଼ୁଛନ୍ତି। ଯେହେତୁ ଗୃହବନ୍ଦୀ ହୋଇ ମଣିଷମାନେ ଭିତରେ ପଶିଛନ୍ତି, ଏବେ ପକ୍ଷୀମାନେ ମୁକ୍ତ ଆକାଶର ବିହଙ୍ଗ ପରି ଆନନ୍ଦରେ ବିଚରଣ କରୁଛନ୍ତି। କିନ୍ତୁ ଅନେକ ସମୟରେ ସେମାନେ ଖାଦ୍ୟ ଟିକେ ପାଉନାହାନ୍ତି, କାରଣ ସେମାନେ ଯେଉଁ ଗଛରୁ ଖାଦ୍ୟ ପାଆନ୍ତେ, ସେ ଗଛକୁ ଆମେ କାଟି ଦେଇଛେ, ସେ ଜଙ୍ଗଲକୁ ଆମେ ଧ୍ୱଂସ କରିଛେ। ସେ ପକ୍ଷୀମାନେ ପିଇବା ପାଇଁ ପାଣି ଟିକେ ପାଉନାହାନ୍ତି, କାରଣ ସଠିକ ସମୟରେ ହୁଏତ ବର୍ଷା ହେଉନାହିଁ, ଅଥବା ଆମର ସେମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଆମେ ଭୁଲି ଯାଇଛେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଘର ବାହାରେ ଅଥବା ଛାତ ଉପରେ ଟିକେ ପାଣି ରଖନ୍ତୁ ଆଜ୍ଞା। ସେ ପାଣିକୁ ସେ ପକ୍ଷୀମାନେ ପିଇ ଆନନ୍ଦ ଅନୁଭବ କରିବେ। ଯଦି ପାରୁଛନ୍ତି, ସେମାନଙ୍କ ପାଇଁ କିଛି ଖାଦ୍ୟ ବି ଦିଅନ୍ତୁ। କେବଳ ପକ୍ଷୀ ନୁହନ୍ତି, ପ୍ରତ୍ୟେକ ମଣିଷର ଭାଷା ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ପଶୁର ଭାଷାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଭଳି ପରିସ୍ଥିତିରେ ସେମାନେ ଯେ କ'ଣ ଆଶା କରୁଥିବେ, ଆମେ ଯଦି ସେମାନଙ୍କର ଅନ୍ତର କଥା ନ ବୁଝିପାରିବା, ତାଙ୍କର ଅକୁହା କଥାକୁ ଆମେ ଯଦି ନ ବୁଝିପାରିବା, ତେବେ ସେମାନଙ୍କ କଥା ବୁଝିବ କିଏ? ହଁ ଆଜ୍ଞା, ଆମ ସମସ୍ତଙ୍କୁ ଜଣେ ଜଣେ ବାଗଭଟ୍ଟ ହେବାକୁ ପଡ଼ିବ ନା କ'ଣ କହୁଛନ୍ତି? କଥା କାଚିତ୍ରେ ଆଜି ଏତିକି। ଏଇଠି ଦିଅନ୍ତୁ ଆର୍ଯ୍ୟକୁ ଅନୁମତି। ଧନ୍ୟବାଦ। ଜୟ ଜଗନ୍ନାଥ।